ଟିକେ କମେଇବା ନାହିଁ କେହି ନାହାନ୍ତି ତ ପେଇଦେନି ସିଏ ଆଉ ରହିବନି ଭିଡ଼ିଓ ଦେଖିବା ପାଇଁ କହିଲେ ଗୁଡ଼ ମର୍ଣ୍ଣିଂ ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ୱେଲକମ୍ କରୁଛି ଆଜିର ଗୋଟେ ଗାଁର ବ୍ଲଗ୍କୁ କାଲି ରାତିରେ ଆମେ ଗାଁକୁ ଆସିଥିଲୁ ଏବେ ଦିନବେଳେ ଏଠି ପାଳଙ୍ଗ ଶାଗ ବହୁତ ହେଇଛି ମୁଁ ଭାବିଲି ପାଳଙ୍ଗ ଶାଗ ଆଜି ଟିକେ ପ୍ରସ୍ତୁତ କରିବା ତେଣୁ ମୋ ଯା କିପରି ପାଳଙ୍ଗ ଶାଗ ରୋଷେଇ କରେ ଆସନ୍ତୁ ଦେଖିବା ତାପରେ ପୁଣି ଆମେ ସନ୍ଧ୍ୟାବେଳେ ଆଜି ଫେରିଯିବୁ ଏବେ ଆମେ ଆସିଛୁ ବାଡ଼ିକୁ ପାଳଙ୍ଗ ଶାଗ ତୋଳିବା ପାଇଁ ଏବେ ଆମେ ସାଙ୍ଗ ହେଇ ଯାଉଛୁ ବାଡ଼ିକୁ ଦୁଇ ଜଣ ଯାକ ମିଶି ଆମେ ଶାଗ ତୋଳି ନେବୁ ତାପରେ ରୋଷେଇ ଆରମ୍ଭ କରିବୁ ଟିକେ ଡେରି ହେଇଗଲାଣି ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଖରା ତ ହେଉଛି ତ ସେଇଥିପାଇଁ ଟିକେ ଝାଉଁଳି ଗଲା ପରିକା ଦେଖାଯାଉଛି ଏବେ ଆମେ ଶାଗ ତୋଳି ନେବା ଆମର ବାଡ଼ିରେ ଏ ବର୍ଷ କିଛି ନାହିଁ ନହେଲେ ସବୁ ଶାଗ ଲଗା ହେଇଥାଏ ନି ଆଗରୁ ଆମର ଖିଆ ସରିଯାଇଥାଏ ନାଇଁ କି ହେଲେ ବି ଏଗୁଡ଼ା ବଢ଼ିଆ ହେଇଛି ନାଇଁ ଗୋବର ଦେଇଥିଲ ସାର ନାହିଁ ନା ସାର ବି ଅଳ୍ପ ଦେଇଥିବ ନାଇଁ କି ଅଳ୍ପ ନାଇଁ ଦେ ବହୁତ ବଢ଼ିଆ ହେଇଛି ଖୁସୁଳା ଶାଗ ନା ଏଗୁଡ଼ା ତ ଅଛି ଆହୁରି ସେଦିନ ଦେଇଥିଲା ଯେ ମୁଁ ଆଉ ପରେ ଯାଇକି ତୋର ଭାଇ କହୁଛନ୍ତି ଶାଗ ଦେଇଛି ବାଘ ଭଳି ଦୁଇ ଦିନ ପରେ ଯାଇକି ଏଠି ଦେଖନ୍ତୁ ମଜା ଗୋଟେ ଛୁରୀ ସାହାଯ୍ୟରେ କାଟି ନେଉଛି ଖଣ୍ଡି ଦେଲେ ପୁଣି ଆଉ ଥରେ ସେଠୁ ବାହାରିବ ନାଇଁ କି ଏଇଟା ଗୋଟେ ନିକି ଆରିକିରେ ଟିକେ ଉପରକୁ କାଟିଲେ ଗୋଟେ ତଳୁ କାଟିଲେ ଏଇଠୁ ବି ବାହାରିବ ରେ ଏଇଠୁ ବି ବାହାରିବ ଏଇଆ ଲଗଉଛି ତ ନାଇଁ ଏଇଟା ଗୋଟେ କିଆରି ଲଗେଇଛ ଏଇ ପାଳଙ୍ଗ ଶାଗଟା ଗୋଟେ କିଆରି ଲଗାଇଥିଲା କୁଶୁଳା ଶାଗଟା ଚାରିଟା ଦୁଇଟା ପୁରା ଉଠେଇକି ଖାଇଦେଇଛୁ ଆଉ ଗୋଟେ କିଆରି କାଟିକି ଖାଉଛୁ ଇଏ କୁଶୁଳା ଶାଗ ବି ଏଇଟା ଦୁଇଟା ଲଗାଇଥିଲା ଉଠେଇକି ଖାଇଦେଇଛୁ ସେଗୁଡ଼ା ଖଣ୍ଡିଆ ହେଇଛି ନାଇଁ କି ଖଣ୍ଡି ଖଣ୍ଡି ଖାଇବାକୁ ଚାହୁଁଥିଲି ପଡ଼ିବ ହଁ ରେ ରୁହ ରୁହ ଆମେ ଗଲେ ଗାଧେଇବ ନିଜ ବାଡ଼ିରୁ ଶାଗ ତୋଳିକି ରୋଷେଇ କରିକି ଖାଇବାର ମଜା ଅଲଗା ମିଠା ବି ଲାଗେ ନା ବିକ୍ରି ପାଇଁ ହେଲେ ଲୋକମାନେ କେତେ ପ୍ରକାର ଶାଗ ଦେଇଥାନ୍ତି ବଡ଼ ଭା ଦରକାର ତାଙ୍କର ନା ଆମର ଘର ପାଇଁ ହେଲେ ବିନା ସାରରେ ବି ପାଳଙ୍ଗ ଶାଗ ଆମେ ତୋଳିଦେଲୁ ଏବେ ଯାଉଛୁ ଫୁଲକୋବି ଅଳ୍ପ କିଏ ଇଏ ଲଗେଇଛନ୍ତି ରେ ଏଇ ଆମର ସୋରିଷ ବୁଣି ଦେଇଥିଲେ ସେମିତି ନା କି ଏଗୁଡ଼ା ବଡ଼ ସୋରିଷ ଗାରେ ମାନେ ବଡ଼ ବଡ଼ ହୁଏ ଏମିତି କାହିଁ ଆମର ସେଇ ଗାଁ ଗାଁରେ ଏତେ ବଡ଼ ବଡ଼ ହୁଏନି ନାଇଁ କି ଏବେ ଏଇଠି ଗୋଟେ ଛୁଆ ଆମ ଘର ପାଖରେ ସେ ଗାଧେଇବନି ବୋଲି କାନ୍ଦୁଛି ତାର ଆବାଜ ଶୁଭୁଛି ବଢ଼ିଆ ଦେଖାଯାଉଛି ରେ ଫୁଲ ଗା କେଟା ହଁ ପରା ସେ ଆମର ଗାଁରେ ଯେଗୁଡ଼ା ମୁଁ ସେଗୁଡ଼ା ଦେଖିଥାଏ ଏତେ ସରୁ ସରୁ ଗଛ ଗୁଡ଼ା ବି ଏତେ ବଡ଼ ବଡ଼ ଆଗରେ ଗତ ବର୍ଷ ମୁଞ୍ଜି ପଡ଼ିକି ବାହାରିଛି ଫୁଲକୋବି ନେଇଯିବା ଫୁଟି ଯାଉଛି ସବୁ ମାନେ ଫୁଲକୋବି ସେମିତି ବନ୍ଧାକୋବି ହେଲେ ବେଶୀ ଦିନ ଟିକେ ରୁହେ ବିମ୍ବି ହେଇଛି ନା ହଁ ପାଣି ବି ଟିକେ କମ୍ ହେଉଛି ନା କି ନା ଶୁଖିଯାଉଛି ବାଡ଼ିରେ ସବୁ ପ୍ରକାର ଅଳ୍ପ ଅଳ୍ପ ସବୁ ଲଗା ହେଇଛି ପରିବା ଫୁଲକୋବି ଏକାଥରେ ସବୁ ହେଇଯିବ ପରା ବନ୍ଧାକୋବି ହେଲେ ତୁମେ ନେଇ ନେଇ ଖାଇପାରିବ ଯେଉଁଗୁଡ଼ା ଫୁଟି ହେଇଛି ସେଗୁଡ଼ା ନେଇଯା ଖାଇଦେବା ଯେତିକି ସଫା କରିକି ଯେତିକି ହେବନି ଶାଗ ବି ବହୁତ ଭଲ ଲାଗେ ଫୁଲକୋବି ଶାଗ ହଁ ମିଠା ଲାଗେ ନା କେତେ ଟାଇଟ୍ ହେଇଛି ରେ ପଡ଼ବୁ ନହେଲେ କେତେ ସୁନ୍ଦର ଆମର ବାଡ଼ି ଦେଖାଯାଉଛି
ଗଛ ଲାଗିଲେ ସବୁ ବାଡ଼ି ସୁନ୍ଦର ଦେଖାଯାଏ। ସେତିକି ଥିବ, ଚାଲ ସେତିକି ନେଇଯିବା। ଆଉ ଗୋଟେ ନେବୁ, ଏତେ ଲୋକ ଯେ କହିଦେ। ଏଇଟା ହେଲା ଗାଁରେ ସୁବିଧା, ବାଡ଼ିରୁ ଉଠାଅ, ରାନ୍ଧ ସାଙ୍ଗେ ସାଙ୍ଗେ ଖାଅ, ତାଜା ତାଜା। ଚାଲ କେମିତି ଦେଖାଯାଉଛି ଦେଖ, ଏଇଟା ତ ମଜାରେ। ଚାଲ ବନ୍ଧାକୋବି ବି ଆମର କେତେ ଲାଗିଛି, ହାଟରୁ କିଣିକି ଆଣୁଛି ଝୁଡ଼ିରେ ପୁରା। ଗାଁରେ ସବୁ ସୁବିଧା, ବାଇଗଣ ବି ହେଇଛି ରେ, ବହୁତ ବଡ଼ ବଡ଼ ହେଇଛି ରେ ବାଇଗଣ ବି, ଧଳା ବାଇଗଣ ବାବାରେ ବଡ଼ ବଡ଼ ବାଇଗଣ ତ। ବହୁତ ବଡ଼ ବଡ଼ ବାହୁଳି ସେଦିନ ଗୋଟେ ଦେଇଥିଲା ପୁରା ବାଇଗଣ, ଥିଲାନି ନାଇଁ କି ଛୋଟ ଛୋଟ ଥିଲା। କେତେ ପରିବା ହେଇଗଲା ଦେଖ, ଏତିକି ଏଇନା ବାହାରେ କିଣିବା ପାଇଁ ଗଲେ କେତେ ଖର୍ଚ୍ଚ ବି ହେଇଥାନ୍ତା, ଆଉ ସେମିତି ଭଲ ଜିନିଷ ବି ଆମକୁ ମିଳିବନି। ନିଜେ ତୋଳିକି ଖାଇବାର ଗୋଟେ ଅଲଗା ମଜା, ଆଉ ବେଶୀ ଆଉ କାହାକୁ ଦେବା ପାଇଁ ବି ତୋଳିକି ନିଜ ବାଡ଼ିରୁ ଗୋଟେ ଲାଗେ ଯେ ବାବାରେ ମୁଁ ଦେଉଛି କାହାକୁ, ଖୁସି ବି ଲାଗେ। ବହୁତ ବଡ଼ ବାଡ଼ି ଆମର, ଖାଲି ଲଗେଇ ପାରିଲେ ହେଲା। ହଁ କୁଶଳା ଶାଗ, ଆଳୁ ଏଠି ଲଗା ହେଇଛି, ଆଳୁ ଗୋଟେ, ଆଳୁ ଦେଖନ୍ତୁ, ଆଳୁ ଗଛ, ମେଥି ଶାଗ ବି ଛୋଟ ଛୋଟ ହେଇଛି। ଚାଲ ରୋଷେଇ କରିବା ଏବେ। ଆମ୍ବ ବଉଳ ବହୁତ ଏ ବର୍ଷ ବହୁତ ହେଇଛି ନା। ଆମ୍ବ ଏଇ ଗଛରେ ହେଲେ ଆମେ ଆଚାର କରିବା ଏ ବର୍ଷ। ଆଚାର ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କିପରି ଭାବରେ ଆମ୍ବ ଆଚାର ବନାଏ। ଏଇ ଗଛରୁ ଆମ୍ବ ନେବା ଆଉ ଆଚାର ବନେଇବା। ଆମର ହିରୋ ଗାଧେଇବ ବୋଲି ବ୍ୟସ୍ତ, ପରିବା ସବୁ କାଟି ନେବା, ତାପରେ ରେଡି କରିକି ଚୁଲିରେ ରୋଷେଇ କରିବା। ଓଲଟାଡ଼େ କାଟୁନି, ସୁବିଧା କାହାର କେମିତି କେମିତି। ଆପଲ୍ ଟାଣିକି ଖାଉଛି ନା କି, ଆପଲ୍ଟା ଖାଉଛି ଏ କାଲି ଆଣିଦେଇଥିନି ତାର ବାବା ଯେ, କାଲି ତ ଗୋଟେ ଫାଳେ ଖାଇଥିଲା ନା କି ନାଇଁ ରେ। ଦେଇକି ଅଧା ଖାଇକି ରଖିଦେବ, ଛୁରୀରେ କାଟିପାରୁନି ଶାଗ, ଛୁରୀରେ ଏତେ ଭଲ ହୁଏନି ନା। କାହାର କେମିତି ଅଭ୍ୟାସ, ମୁଁ ତ ଛୁରୀରେ ଏତେ ଅଲଗା ପିଆଜ ଟମାଟୋ ଏଗୁଡ଼ା ସବୁ କାଟିଦେବି, ଏଇ ଶାଗ ଫାଗ ଛୁରୀରେ ଭଲ ହୁଏନି, ଏତେ ଭଲ ହୁଏନି, ପାରେନି ହେଲେ ବି ଏତେ ଭଲ ନାହିଁ, ପନିକିରେ ସବୁଠୁ ଭଲ। ଫଟାଫଟ କାଟିଦେଲୁ ନାଇଁ, ଅଧେ ଲୋକ ଦେଖିବ ନା ସେଇ ଛୁରୀରେ ହିଁ ବେଶୀ କାଟିପାରନ୍ତି, କାହାର କେମିତି ଗୋଟେ ଅଭ୍ୟାସ ନା। ଆମେ ତ ଆମେ ଗାଁରେ ସାନବେଳେ ପନିକି ହିଁ ଦେଖି ଆସୁଛେ, ଆରାମସେ ବସିକି କାଟ। ଗାଁରେ ପ୍ରାୟ ଦେଖିବ ଛୁରୀ କାହିଁକି, କେହି ଛୁରୀରେ କାଟୁ ବି ନଥିଲେ ଆଗରୁ, ସେଇ ଜେଜେମା ମାନେ ମା ମାନେ ସେତେବେଳେ ତ ସବୁ ପନିକି, ଆଉ ପନିକିରେ ଯେମିତି କାଟିବେ ଛୁରୀ ସେମାନଙ୍କୁ ପସନ୍ଦ ତ ହେବନି, ସିଏ ଆଉ ରହିବନି ଭିଡ଼ିଓ ଦେଖିବା ପାଇଁ କହିଲେ। ଏଇଠି ଆମେ ଆମ ଗାଁର ଜଣଙ୍କ ବିଷୟରେ କଥା ହେଉଛୁ, ତେଣୁ ଟିକେ ହସିଛୁ। ମୋ ସାନ ଯାର ବାପା ଘର ଆଉ ମୋ ବାପା ଘର ଗୋଟେ ଗାଁରେ,
सागवा और फूलों को भी हमें काटने लो तापरे वे बाहर कुआं चु खोरारे बोसी इठी काठो चुली रे रोसई करीबो जहाँ दरकार सबु नेस चु आज ये ब्लॉग टीरे गांरे हमें दुई जा मिसी सागवा बाड़ी रो तोड़ी लो आउ रोसई करी हमें पकड़ा मध्य और सांगो ही खाई बो ये ब्लॉग टी आपन मान को कीपरी लगीला कमेंट करी निश्चय जाने बे जदि आपन मान को भलो लगी था लाइक शेयर करी देबे चैनल जदि नुआ छंती किंबा सब्सक्राइब करनांती प्लीज सब्सक्राइब करी देबे आउ पाखरे थिबा बेल बटन को मध्य आपन माने प्रेस कर देबे जहा द्वारा मु अपलोड करथिबा प्रत्येक वीडियो रो नोटिफिकेशन आपन मान को पाखो को पहुंची जिवो आउ आपन माने मोर प्रत्येक वीडियो को देखि परिबे आपण माने आजिर ए ब्लॉग टी को एन्जॉय करंतु पटे रोसे चली छी से पटे हमर हीरो साइकिल चला चली छी नै रे दिन सारा पाठ नै बा नै की सकार ट्यूशन सल्ले सल्ला आउ थरे राति रे जेगी एना गाथे खाइ सकी टी पाठ पढु ना बाबा पढु कि रे बा नै नै पढु हे जे पाठ केते बडा करो ट्यूशन पाठ गा ट्यूशन पाठ छुट्टी पोरा सोल बडा कर दे ओहो जेन जेदन ट्यूशन थाय सेदन दिन बेले कर दियो संध्या बेले छुट्टी किया जे संध्या बेले फर्स्ट दिन छुट्टी मिच्छो कथा ना छत्रे हाय छुट्टी छुट्टी हेबार थिला हां बेबी माने जाउ छन राखो छुट्टी दे देबे न्यू ईयर पई हैं एइना लुनो देले ठीक नले सेते बेले जणा पडबनी अधिका भी पड़ी जु के केते प्रकार रांधंती हमर एमती आमे रांधु गां रे आमर घरे भी सेठी सब सहज उपाय रे हाँ हाँ रोसे कर स्टाइल भी समस्त अलग अलग एमती भी बहुत भल लगे ना कि पखाड़ सहित खाई सब बेस भल लगे समस्ते मिलमिशिकी कम केत मिसले आम रोसे हे बाबा रे नाई रे हाथ में बाजिज तुम्हें पार कि बाबा गो छोट रोसैया पकईदबू दे पकईदबू छेलटा को छाणी दे आम टे व्यस्त हो रोसे कलु ना तेणु शाग के धोई सारिक बेस समय रखी था पा बाहर मेन जिनस तो बाहरी गला कोई देने बाहर कर दूचू सबुज पूरा देखा जाउ छी देख सहज उपाय हाथ रे भी छेचा काम हो जीवो रसई चली छी हमरो रसुण प्याज सुखला लंका देखि छुंक दे देबा हेगला भजा अभी आम शाग को देद बहुत टी नि चली जाऊँ ना सी दे दे शा एना पखाल रे पखाड़ को खाली मन पड़ी नहीं खटा पखाड़ शुआ पोड़ा बैगण पोड़ा टमाटो पोड़ा साग पूरा रेडी ना आम खाईनवा फुलकोबीटा टे रांधिदबा हो खाईनवा पुणी आम जीवु रायरंगपुर को कि काम चली आम के भल देखा कलर बढ़िया है हाँ कलरटा बहुत सुंदर है तार पूरा सबुज सांगे सांग पूरा ताजा बाड़ी आणी रांधिले एमती आ आमे बिक्री किणु जो गुड़ा हाँ से गुड़ा तो से मैंने केते बड़ उठे थे पूरा खराब हो जाए पुणी घरे आणिक रखा हाँ ये तो मीठा भी भल हाँ हो गर पाड़ शाग रेडी एवं फुलकोबीटा टे रांधिद खाइबा देखु के सुंदर होड़ शाग पिज टे भी एमती देदेवे भल लगे पिज दे मजा स्टाइल ले आपण माने थरे निश्चय प्रस्तुत करिवे के किपरि लागिला कमेंट करी मध्ये जणाइबे आमन नुआ बहु रुसेई करचन देखो गारो बेसो गारो नुआ बहु बेसो
ଏବେ ଆମେ ଏଇଠି ଅଢଣା ବିଷୟରେ କଥା ହେଉଛୁ। ଗାଁରେ ତ ସମସ୍ତେ ଥାଆନ୍ତି, ତେଣୁ ଅଢଣା ଦେବା ପାଇଁ ପଡ଼େ। ରୋଷେଇ ଆମର ସରି ଆସିଲାଣି, ତାପରେ ଏବେ ଆମେ ଖାଇନବୁ। ଏଠି ଦେଖନ୍ତୁ ଆମେ ଛାତ ଉପରକୁ ନେଇଯାଇଛୁ, ଟିକେ ଟିକେ ଖରା ପଡ଼ୁଛି, ତେଣୁ ଏଇଠି ଆମେ ଖାଇ ନେଉଛୁ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଶୁଖା ଓହୋ ଆଜି।